ଶିକ୍ଷାର ମନ୍ଦିର ଏବେ ସୈତାନଙ୍କ ଆଟା। ରାଜ୍ୟରେ ଶିକ୍ଷା ବିଭାଗର ବିଚିତ୍ର ନୀତି। କମ୍ ଉପସ୍ଥାନ ଥିବା ସ୍କୁଲ ମିଶିବା ପରେ ପରିତ୍ୟକ୍ତ ସ୍କୁଲ ଏବେ ଅସାମାଜିକ ଯୁବକଙ୍କ ଆଟା। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ପରକୁଲା ପଞ୍ଚାୟତ ଅନ୍ତର୍ଗତ କୁମ୍ବଡ଼ି ପ୍ରାଥମିକ ବିଦ୍ୟାଳୟ ଓ ଆଙ୍କୁଆ ପ୍ରାଥମିକ ବିଦ୍ୟାଳୟର ବାସ୍ତବ ଚିତ୍ର। ଯଦିଓ ଆଙ୍କୁଆ ପ୍ରାଥମିକ ବିଦ୍ୟାଳୟରେ 30 ଜଣ ଓ କୁମ୍ବୁଡ଼ି ପ୍ରାଥମିକ ବିଦ୍ୟାଳୟରେ 34 ଜଣ ଛାତ୍ରଛାତ୍ରୀ ପଢ଼ୁଥିଲେ, ତଥାପି 2ଟି ବିଦ୍ୟାଳୟକୁ ବନ୍ଦ କରାଯାଇ ପିକରାଳି ଓ ନାରାୟଣପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମିଶ୍ରଣ କରାଗଲା। ଫଳରେ ଏହି 2ଟି ବିଦ୍ୟାଳୟକୁ ପଞ୍ଚାୟତର ସରପଞ୍ଚମାନଙ୍କୁ ହସ୍ତାନ୍ତର କରାଯାଇଛି, କିନ୍ତୁ ଏସବୁ ଏବେ ଜୁଆଡ଼ିଙ୍କ ଆଡ଼ା ପାଲଟିଛି। ଯେଉଁଠି ପାଠ ପଢ଼ା ଯାଉଛି ସେ ହେଉଛି ଗୋଟେ ବିଦ୍ୟା ମନ୍ଦିର, ସେ ହେଉଛି ମଣିଷ ତିଆରି କାରଖାନା। ସେଠି ଯେଉଁ ମଦର ଆଶାର ଜମିବାଟା ଅତ୍ୟନ୍ତ ନିନ୍ଦନୀୟ, ମାନେ ସେଠି ସ୍କୁଲରେ ଯେଉଁଠି ମଣିଷ ତିଆରି ହେଉଛି କାରଖାନା ବାହାରୁଛି, ସେଠି ଯେଉଁମାନେ ଅସାଜ୍ୟ ବିଭୋଗ ଏଭଳି କରିଛନ୍ତି, ମଦ ମାଂସ ଖାଇକରି ସେ ପରିବେଶକୁ ଦୂଷିତ କରୁଛନ୍ତି, ଏହାର ଇଫେକ୍ଟ ଡାଇରେକ୍ଟ ପିଲାମାନଙ୍କ ଉପରେ ପଡ଼ିବ। ଏସବୁଟା ବହୁତ ନିନ୍ଦନୀୟ, ଏହାକୁ ତଦନ୍ତ କରାଯାଇ ଜିଲ୍ଲାସ୍ତରୀୟ ମାଧ୍ୟମରେ କଲେକ୍ଟର ମହୋଦୟକୁ ଅନୁରୋଧ କରୁଛୁ, ଏହାର ଗୋଟେ ନିରପେକ୍ଷ ତଦନ୍ତ କରାଯାଇ ଦୋଷୀ ଉପରେ ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ହୁଏତ ଅନ୍ୟ କୌଣସି ବିଦ୍ୟାଳୟରେ ଏଭଳି ପୁନରାବୃତ୍ତି ହେବ ନାହିଁ। ଶିକ୍ଷାର ବିକାଶ ପାଇଁ କମ୍ ସଂଖ୍ୟକ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟଗୁଡ଼ିକୁ ମିଶ୍ରଣ କରି ସରକାର ବାହାବା ନେବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଗ୍ରାମାଞ୍ଚଳରେ ବର୍ତ୍ତମାନ ଖାଲି ପଡ଼ିଥିବା କେନ୍ଦ୍ରାପଡ଼ା ଜିଲ୍ଲାର 105ଟି ବିଦ୍ୟାଳୟ ଗୃହ ଏବେ ଅସାମାଜିକ ଯୁବକଙ୍କ ଆଡ୍ଡାସ୍ଥଳୀ। ମାର୍ଶାଘାଇ ବ୍ଲକ ଶିକ୍ଷା ଅଧିକାରୀ ଏବଂ ଜିଲ୍ଲାପାଳ ଏହି ପ୍ରସଙ୍ଗରେ କୌଣସି ମତାମତ ଦେବାକୁ ଅନିଚ୍ଛା ପ୍ରକାଶ କରିଛନ୍ତି। ପରକୁଳା ପଞ୍ଚାୟତର କୁମ୍ଭାଡ଼ି ଆଉ ଆଙ୍କ ବିଦ୍ୟାଳୟ ଯେତେବେଳେ ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ 15,000 ସ୍କୁଲର ମିଶ୍ରଣ ପର୍ବ ହେଲା, ସେତେବେଳେ ମିଶିଗଲା ଅନ୍ୟ ସ୍କୁଲରେ। ସେଇ ଯେଉଁ ସ୍କୁଲକୁ କଷ୍ଟ କରିକିରି ଯେଉଁମାନେ ତିଆରି କରିଥିଲେ ସେ ସ୍କୁଲ ଆଜି ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିଲେ, ଆମର କିଛି ଜାୟଜ କରିବାର ନଥିଲା। ଆମ ସରକାରଙ୍କର ଯେଉଁ ଧନରେ ନିର୍ମିତ ହୋଇଛି, ସାଧାରଣ ଜନତାଙ୍କର ଟ୍ୟାକ୍ସ ପଇସାରେ ନିର୍ମିତ ହୋଇଥିବା କୋଠା ଆଜି ମଧୁଆଙ୍କ ଆଡ଼ାସ୍ଥଳୀରେ ଯେଉଁଭଳି ଭାବେ ପରିଣତ ହୋଇଛି, ଏହା ଭାରି ଦୁଃଖ ଆଉ ପରିତାପର କଥା। ବିଶେଷ କରି ମୁଁ ଏଠି ଦାବି କରୁଛି ସ୍ଥାନୀୟ ବିଧାୟକଙ୍କୁ ଏବଂ ସେ ଅଞ୍ଚଳର ସେ ସ୍କୁଲର ଦାୟିତ୍ୱରେ ଯିଏ ଅଛନ୍ତି ତାଙ୍କୁ ତୁରନ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସରକାରଙ୍କ ପାଖରେ ଜିଲ୍ଲାପାଳଙ୍କ ପାଖରେ ମୁଁ ନିବେଦନ କରୁଛି। ସବୁଠୁ ବଡ଼ ପ୍ରଶ୍ନ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦୃଷ୍ଟିକୁ କେମିତି ଆସିଲାନି ଏତେ ବଡ଼ ଘଟଣା? କେନ୍ଦ୍ରାପଡ଼ାରେ କେବଳ ଏହି 2ଟି ସ୍କୁଲ ନୁହେଁ, ରାଜ୍ୟର ଅନେକ ସ୍କୁଲରେ ଏମିତିକା ଅବସ୍ଥା। ଏଥିପାଇଁ ରାଜ୍ୟ ସରକାର କିଛି ବିକଳ୍ପ ଚିନ୍ତା କରିଛନ୍ତି କି? କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।